ମୋ ଭଳି ପେଟପାଟଣା ଦାରେ ସହର ନଅର ବିଭିନ୍ନ ସହରରେ ରହୁଥିବା ଲୋକମାନେ ଗାଁର ମଣିଷ ମାନେ ଏଇ କବିତା ଶୁଣି ସାରିଲା ପରେ ହୁଏତ ଏଇଟା ତାଙ୍କ ମନର କଥା ବୋଲି ଯଦି ନ ଭାବିବେ ତାର ମୋର କବିତା ଲେଖିବା ସାର୍ଥକ ହେଲା ବୋଲି ମୁଁ ଭାବିପାରିବି ନାହିଁ। ତେଣୁ ମୋର କବିତା ର ନାଁ ହେଉଛି ସଚ୍ଚା ରିଫ୍ୟୁଜି। ସଚ୍ଚା ରିଫ୍ୟୁଜି। ସହରଠୁ କାହିଁ କେତେ ଦୂର, ଛୋଟିଆ ଗାଁଟେ ସିନା ନାଁଟି ସୁନ୍ଦର, ଧବଳ ଜ୍ୟୋତ୍ସ୍ନାରେ ଖେଳେ ସାଳନ୍ଦୀର ନୀର, ଅନୁପମ ମନୋମୁଗ୍ଧ କର, ହାତୀ ସାହି ନାମେ ବିଜେ ଗଙ୍ଗାଧର ପୁର, ହାତୀ ସାହି ନାମେ ବିଜେ ଗଙ୍ଗାଧର ପୁର। ଦିନେ ନୁହେଁ କାଳେ ନୁହେଁ ଅଧିକାଂଶ ବେଳେ ମନେ ପଡ଼େ ଖୁବ୍ ମନେ ପଡ଼େ, ଚେମା ଅଜା ସରୁ ଚୁଟି ପାର ନାନୀ ଖଟା ଓ ଆଚାର, ଶାନ୍ତ ବଙ୍କୁଲି ବାଡ଼ି ବାଞ୍ଛା ମା ଶୁଖୁଆ ବେପାର। ମଡ଼ା ଡାହାଣ ପଦାର ଝଙ୍କାଳିଆ ବରଗଛ ତଳେ ଜମୁଥିବା ଧାପସା ଆଉ ପୁଞ୍ଜିକିଆ ଖେଳ, ଆହୁରି ବି ମନେ ପଡ଼େ ବାର ବଣୁଆ ଗୋଇରି ହୁକେ ହୁଆ ଶିଆଳଙ୍କ ସ୍ୱର, ବାଦିପାଲା ଦଳ ଭଳି ସେ ସ୍ୱରକୁ ଚ୍ୟାଲେଞ୍ଜ ଫୋପାଡୁଥିବା ଆମ ଗାଁ ବୁଲାଟିଆ ଖଣ୍ଡି ଲାଞ୍ଜି କାଳିଆ କୁକୁର, ଆମ ଗାଁ ବୁଲାଟିଆ ଖଣ୍ଡି ଲାଞ୍ଜି କାଳିଆ କୁକୁର। ପେଟ ପାଟଣା ଦାରେ ବନ୍ଧା ମୋର ପ୍ରବାସ ଜୀବନ, ପେଟ ପାଟଣା ଦାରେ ବନ୍ଧା ମୋର ପ୍ରବାସ ଜୀବନ, ନିଜ ଗାଁ ନିଜ ମା ଛାଡ଼ି ଯାଯାବର କିଶୋରୀଟେ ଭଳି ଯାହା ବୁଲୁଛି ସହର ଆଉ ବୁଲୁଛି ନଅର, ନାହିଁ ଗତି ମୋର ମୁଁ ଆଜି ନାଚାର, ମୁଁ ଆଜି ନାଚାର। ଦୀର୍ଘ ବର୍ଷ ପରେ ଏବେ ଏ ସନ ରଜକୁ ଯାଇଥିଲି ମୋ ପ୍ରିୟ ଗାଁକୁ, ମନ ଭରି ଦେଖିବାକୁ ଆତ୍ମୀୟ ଜନଙ୍କୁ, ଝାପ୍ସା ଝାପ୍ସା ଦିଶୁଥିବା ଝାପ୍ସାର ଚିହ୍ନକୁ, ବର ଗଛ କେଳା ଟୁବ ଚେମା ସାଆନ୍ତକୁ, ଗାଁ ମୁଣ୍ଡ ଉଇ ହୁଙ୍କା ମଙ୍ଗଳା ମାକୁ, ଗାଁ ମୁଣ୍ଡ ଉଇ ହୁଙ୍କା ମଙ୍ଗଳା ମାକୁ। ଠାକୁରାଣୀ ପୋଖରୀର ରକ୍ତ କଇଁ ଝୁମି ଝୁମି ଗୀତ ଗାଉଥିଲା, ଠାକୁରାଣୀ ପୋଖରୀର ରକ୍ତ କଇଁ ଝୁମି ଝୁମି ଗୀତ ଗାଉଥିଲା, ପରିଷ୍କାର ବୁଝି ପାରୁଥିଲି ସିଏ ମୋର ପରିଚୟ ମୋତେ ମାଗୁଥିଲା, ସିଏ ମୋର ପରିଚୟ ମୋତେ ମାଗୁଥିଲା। ଅଗଣିର ଲୁହାଶାଳ ଠାରୁ କେଳାଟୁବ ଧୋବା ଗଣ୍ଡି ଯାଏ ସବୁ କିଛି ଥିଲେ ସେଇମିତି, ଖାଲି ଯାହା ଅଲଗା ଅଲଗା ଥିଲା ଆଗନ୍ତୁକ ମୁଁ ଏକ ଅଜଣା ଅଶୁଣା, ହଠାତ୍ ୟା ଭିତରକୁ ଆସିଲି କେମିତି, ହଠାତ୍ ୟା ଭିତରକୁ ଆସିଲି କେମିତି। ଗାଁ ଦାଣ୍ଡେ ଚାଲୁଥିଲା ବେଳେ କଟମଟ କରି ମୋତେ ଚାହୁଁଥିଲେ ଦଳେ, ରଜ ଦୋଳି ଖେଳୁଥିବା ରଙ୍ଗ ମଖା ଷୋଡ଼ଶୀ ପୁଞ୍ଜାଏ, ଅପରିଚିତକୁ ଦେଖି ସମ୍ଭ୍ରମରେ ଲୁଚିଲେ ସହଳେ, ଅପରିଚିତକୁ ଦେଖି ସମ୍ଭ୍ରମରେ ଲୁଚିଲେ ସହଳେ। ଗାଁର ବୟସ୍କ ଆଉ କେତେକ ମୁଖିଆ ଶକତ ପାକଲା ବୁଢ଼ୀ କାନ କଲେ ଠିଆ, ଅଦ୍ଭୁତ ଜନ୍ତୁଟିଏକୁ ଦେଖୁଥିଲା ଭଳି ମୋ ଦେହର ଚାରିପଟେ ଲାଗିଲା ଗହଳି। କିଏ ରେ କିଏ ରେ କିଏ ତୁ ପୁଅ, କିଏ ରେ ଏଇ ଟୋକାଟି କାହା ପୁଅ ଇଏ, ଗାଁଟା କୁଆଡ଼େ ତାର ବାପ ନାଁ ପଚାର ତ ଏପଟରେ କେଉଁ ଆଡ଼େ ଯାଏ। କିଏ ରେ କିଏ ତୁ ପୁଅ, କିଏ ରେ ଏଇ ଟୋକାଟି କାହା ପୁଅ ଇଏ, ଗାଁଟା କୁଆଡ଼େ ତାର ବାପ ନାଁ ପଚାର ତ ଏପଟରେ କେଉଁ ଆଡ଼େ ଯାଏ। କେହି ଜଣେ ଚିହ୍ନି ନେଇ କହି ପକାଇଲା, ହେଇଟି ହେଇଟି ଜାଣନା ଅପା, ଇଏ ପରା ଆମ ଗାଁ ଜଗା ବାବୁ ସଭା ସାନ ପୁଅ, ବିଦେଶ ପବନେ ତାର ବଦଳିଛି ଦେହ। ରୁଣ୍ଡ ହେଲେ ମା ନାନୀ ଦାଦା ଖୁଡ଼ି ଦିଦି, ମୋ ଦେହର ଚାରିପଟେ ଗଲେ ଯେ ଆଉଜି, ଝାଳ ନାଳ ଗୋଟାପଣେ ଗଲି ମୁହିଁ ଭିଜି, ନିଜକୁ ମୁଁ ଚିହ୍ନି ନେଲି ଅନୁତାପ ଅନଳରେ ସିଝି, ନିଜକୁ ମୁଁ ଚିହ୍ନି ନେଲି ଅନୁତାପ ଅନଳରେ ସିଝି, ମୋ ଗାଁରେ ମୁଁ ଆଜି ସଚ୍ଚା ରିଫ୍ୟୁଜି, ମୋ ଗାଁରେ ମୁଁ ଆଜି ସଚ୍ଚା ରିଫ୍ୟୁଜି।